Hello everyone and good evening all of you. Welcome to E-Learning Pod Odisha. আজি দেখো আমি গোটে টপিক ডিসকস করিবা ইন্ডিয়ান জিওগ্রাফির এবং আমি কন্টিনিউ করিবা আমি যে ডিসকস করুথিলে কনজারভেশন অফ ফরেস্ট এন্ড ওয়াইল্ড লাইফ এই টপিক কু হি কন্টিনিউ করিবা এবং এথিরে আজি আমি দেখিবা ইম্পর্টেন্ট টাইগার রিজর্ভ বিষয়টা তো সমস্ত আসি যাওয়া ঠিক দেখ আজিকার যে ইম্পর্টেন্ট কোটেশনটা রয়েছে সেটা হচ্ছে দেখো দেয়ার ইজ নো এক্সকিউজ ফর নট ট্রাইং হ্যাঁ কহিবার অর্থ হচ্ছে কেবে বি কোনসি জিনিসটা করিবা পাই চাহুছো কিন্তু তুমি নিজের ভাবনারে হি ভাবি দেউছো যে সামনা বালা রেসপন্স দব যে এই জিনিসটা মানে তোমার ফেলিয়র তোমার নেগেটিভ থট তুমি আসুচি কোনসি জিনিস মানে তুমি ভাবিছো সামনা বালা রেসপন্স নেগেটিভ রেসপন্স দব বা তুমি ভাবুছো গোটে এক্সাম পাই প্রিপারেশন করুছো তো ভাবুছো যে এই জিনিসটা করি পারিব নাই হ্যাঁ এই ভলিয়া থট সাকসেস কু ব্রেক করি থাই কইবার অর্থ ট্রাই করি চল যা হব ফিউচারে দেখা যাব সেই ট্রাইং ট্রাই করিবার প্রসেসরে তুমি নলেজ গেন করিব এক্সপেরিয়েন্স গেন করিব আর সেই নলেজ এন্ড এক্সপেরিয়েন্স হি তোমার ফিউচররে কি পয়েন্ট হব সাকসেসর ঠিক আছে তো ওয়ান্স এগেন ভেরি গুড ইভিনিং অল অফ ইউ এন্ড স্টার্ট করিবা আজিকার আমার যে ইম্পর্টেন্ট টপিক ইম্পর্টেন্ট টাইগার রিজর্ভ গুড়াক বিষয়ে এবং যদি আমি দেখিবাকু চাইবা টাইগার হচ্ছে ন্যাশনাল এনিমল অফ ইন্ডিয়া হ্যাঁ ন্যাশনাল এনিমল অফ ইন্ডিয়া এবং যদি আমি ওয়ার্ল্ডর 70% টাইগার দেখিবাকু যিবা সে তোমার ইন্ডিয়ারে হি দেখিবাকু মিলিব হ্যাঁ ওয়ার্ল্ডর 70% টাইগার তোমার কোটে দেখিবাকু মিলিব রে ইন্ডিয়ারে হি দেখিবাকু মিলিব তা সরা ইন্ডিয়ারে গোটে প্রজেক্ট স্টার্ট হইতিলা প্রজেক্ট টাইগার বলিকি হ্যাঁ গোটে জিনিস মনে রখ ইন্ডিয়ারে গোটে প্রজেক্ট স্টার্ট হইতিলা প্রজেক্ট টাইগার বলিকি কেবে স্টার্ট হইতিলা 1973 স্টার্ট হইতিলা হ্যাঁ সেই সময়রে ইন্ডিয়ারে কি পিএম থিলে না ইন্ডিয়ারে ইন্দিরা গান্ধী প্রাইম মিনিষ্টর থিলে বুঝিছি ওয়ান মিনিট কাহার গোটে কনেক্ট হওনি মু টিকে বতাউছি ফটাফট তো বর্তমানে দেখো অ্যাকচুয়ালি কোন হচ্ছে না কিছু পিলাঙ্কর বেড়ে বেড়ে সাসপিসিয়াস অ্যাক্টিভিটি দেখায় অ্যাপ্রে এবং সেই সময়রে কোন হচ্ছে না অ্যাপ আউ অ্যাক্সেস করি পারিবনি অ্যাকচুয়ালি অ্যাপ্রে কোন হচ্ছে না অটোমেটিক প্রসেস অছি আইদার কিছু অ্যাক্টিভিটি দেখি কিছু ব্লক করে দেইতে তো সেই প্রবলেম যদি তোমার হব মেসেজ করিব হ্যাঁ ফটাফট সেগুলোকে আনব্লক করি হব হ্যাঁ তো সেথিরে কেবে টেনশন নেবনি কি ওরিড হব নাই হ্যাঁ
ଠିକ ଅଛି। ତ ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖ ଯେ ମୁଁ କ'ଣ କହୁଥିଲି ନା, 1973ରେ 1973ରେ ଇଣ୍ଡିଆରେ ଗୋଟେ ପ୍ରୋଜେକ୍ଟ ଲଞ୍ଚ ହେଲା, ଟାଇଗର ପ୍ରୋଜେକ୍ଟ ବୋଲି, ପ୍ରୋଜେକ୍ଟ ଟାଇଗର ବୋଲିକି ହେଲା। ସେଇ ସମୟରେ ଇଣ୍ଡିଆରେ କିଏ ପ୍ରାଇମ୍ ମିନିଷ୍ଟର ଥିଲେ ନା, ପ୍ରାଇମ୍ ମିନିଷ୍ଟର ଥିଲେ ଇନ୍ଦିରା ଗାନ୍ଧୀ। ମେନ୍ ଯେଉଁ ମୋଟିଭଟା ଥିଲା କ'ଣ ଥିଲା ନା, ଟାଇଗରକୁ ପ୍ରୋଟେକ୍ଟ କରାଯିବ, ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ଆନିମଲ ହେଲା, ଏବଂ ଏନିମଲ ମାନଙ୍କର ବି ମଧ୍ୟ ଗୋଟେ ରାଇଟ୍ ଅଛି ଯେ ସେମାନେ କେମିତି ତାଙ୍କର ଲିଭିଂ କରିପାରିବେ, ମାନେ ତାଙ୍କର ଜୀବନକୁ ରକ୍ଷା କରିପାରିବେ। କିନ୍ତୁ ଆମେ ଆମର ଯେଉଁ ଡେଭଲପମେଣ୍ଟ ପାଇଁ ତାଙ୍କର ଯେଉଁ ହେବିଟାଟକୁ ଆମେ ନଷ୍ଟ କରିବାକୁ ଚାହୁଁଛୁ, ତ ସେଥିପାଇଁ ଆମର ଯେଉଁ ଦାୟିତ୍ୱ ରହୁଛି କନଜରଭେସନ କରାଯିବ ହେଲା, ଏନଭାଇରମେଣ୍ଟକୁ କନଜରଭେସନ କରାଯିବ। ଦେଖ ତାପରେ ଯଦି ଆମେ ଦେଖିବାକୁ ଯିବା ଟାଇଗରର ସାଇଣ୍ଟିଫିକ ନେମ୍, ଇମ୍ପୋର୍ଟାଣ୍ଟ ଜିନିଷଟା ଏଇଟା ଗୋଟେ ମନେ ରଖ, ତୁମର ଯେଉଁ ଜେନେରାଲ ଆୱାରନେସ୍ ଅଛି ନା, ସେଇଠି କ୍ୱେଶ୍ଚନ ଆସିଯାଇପାରେ। ଟାଇଗର ସାଇଣ୍ଟିଫିକ ନେମ୍ ପାନ୍ଥେରା ଟାଇଗ୍ରିସ, ଦୁଇଟା ଅଲଗା ଅଲଗା ୱାର୍ଡକୁ ମିଶିକି ହେଇଛି ହେଲା, ପାନ୍ଥେରା ଟାଇଗ୍ରିସ, ବୁଝିହେଲା। ଟାଇଗରର ସାଇଣ୍ଟିଫିକ ନେମ୍, ସାଇଣ୍ଟିଫିକ ନେମ୍ କହିବାର ଅର୍ଥ ହେଉଛି ଯେମିତି ଟାଇଗର, ଟାଇଗର ହେଉଛି ଇଂଲିଶରେ କୁହାଯାଏ, ଓଡ଼ିଆରେ ଆମେ ବାଘ କହୁ ହେଲା। ଏହାର ଅର୍ଥ ରିଜିଓନାଲ ଏରିଆ ଗୁଡ଼ାକରେ ଅଲଗା ଅଲଗା ସବୁ ନାମ ଅଛି। ଆମେ ଯଦି ଆମେରିକାରେ ଯିବା ବା ରଷିଆରେ ଯିବା ଏବଂ କହିବା ବାଘ, କେହି ବୁଝିବେ ନାହିଁ, ବୁଝିଲା। ତୁମେ ସେଠି କହିବ ଏଇଟା ଦେଖ ଗୋଟେ ବାଘ, କିଏ ବୁଝିବରେ ତୁମ କଥା, କେହି ବୁଝିବେ ନାହିଁ। ତ ତା ପାଇଁ ଅଲ୍ ଓଭର ୱାର୍ଲ୍ଡରେ ଗୋଟେ ଏନିମଲକୁ ଗୋଟେ ସ୍ପେସିଫିକ୍ ନାମ ଦିଆଯାଇଛି, ଏବଂ ତାକୁ ଯଦି ତୁମେ କହିବ ସମସ୍ତେ ରେକଗ୍ନାଇଜ୍ କରିପାରିବେ। ଯଦି ବି ଜାଣିନାହାନ୍ତି ଗୁଗଲରେ ସର୍ଚ୍ଚ କରିବେ ବା ନେଟ୍ରେ ସର୍ଚ୍ଚ କଲା ପରେ ସେମାନେ ଜାଣିପାରିବେ ଯେ ଏକ୍ଚୁଆଲି ତୁମେ କ'ଣ କହିବା ପାଇଁ ଚାହୁଁଛ, ବୁଝିଲା। ସେମିତି ସମସ୍ତ ପ୍ଲାଣ୍ଟ ଏବଂ ସମସ୍ତ ଏନିମଲଙ୍କର ସାଇଣ୍ଟିଫିକ୍ ନେମ୍ ଅଛି ହେଲା। ତ ଟାଇଗରର କ'ଣ ଅଛି ନା, ଟାଇଗର ହଉଛି ପାନ୍ଥେରା ଟାଇଗ୍ରିସ। ଯଦି ଆମେ ଇଣ୍ଡିଆରେ କଥା ଦେଖିବାକୁ ଚାହିଁବା, ଇଣ୍ଡିଆରେ ମଧ୍ୟପ୍ରଦେଶକୁ ଟାଇଗର ଷ୍ଟେଟ୍ ଅଫ୍ ଇଣ୍ଡିଆ କୁହାଯାଏ, ପଏଣ୍ଟଟା ମନେ ରଖିବ। ଇଣ୍ଡିଆରେ ମଧ୍ୟପ୍ରଦେଶକୁ ଟାଇଗର ଷ୍ଟେଟ୍ ଅଫ୍ ଇଣ୍ଡିଆ କୁହାଯାଏ, କ'ଣ ପାଇଁ କୁହାଯାଏ ନା, ମଧ୍ୟପ୍ରଦେଶରେ ଲାର୍ଜ ନମ୍ବର ଅଫ୍ ଟାଇଗର ଅଛନ୍ତି। ତାପରେ ଗୋଟେ ଷ୍ଟୋରି କହିବି, ଦେଖ ଏକ୍ଚୁଆଲି ୱାର୍ଲ୍ଡରେ, ୱାର୍ଲ୍ଡରେ ଯେତେ ବି କଣ୍ଟ୍ରି ଅଛନ୍ତି ତାଙ୍କର ଗୋଟେ ମିଟିଂ ହେଲା ହେଲା, ଗୋଟେ ସମିଟ୍ ହେଲା ଆକ୍ଚୁଆଲିରେ, ଟାଇଗରକୁ କେଉଁଭଳିଆ ଭାବରେ କନଜର୍ଭ କରାଯାଇପାରିବ। ଜିନିଷଟା ଶୁଣ ନା, ୱାର୍ଲ୍ଡରେ ଯେତେ ସବୁ କଣ୍ଟ୍ରି ଅଛନ୍ତି ସେମାନଙ୍କର ଗୋଟେ ସମିଟ୍ ହେଲା 2010 ମସିହାରେ, କେବେ ହେଲା ରେ 2010 ମସିହାରେ, ଏବଂ ଡେଟ୍ ତାକୁ ମନେ ରଖିବ 29th July ହେଲା, 29 ଜୁଲାଇ କୋଉଠି ହେଲା ନା, ରଷିଆର ସେଣ୍ଟ ପିଟର୍ସବର୍ଗରେ ହେଲା, ରଷିଆର ସେଣ୍ଟ ପିଟର୍ସବର୍ଗରେ ହେଲା। ଏବଂ ସେଇଠି ଡିକ୍ଲିୟର କରାଗଲା ଯେ ଆମେ ଯେଉଁ ଡିକ୍ଲାଇନ୍ ହେଉଛି, ଟାଇଗରର ଯେଉଁ ନମ୍ବର ଡିକ୍ଲାଇନ୍ ହେଉଛି, ସେଠୁ ଆମେ ଉପରକୁ ଉଠିବା, ଟାଇଗରକୁ କନଜର୍ଭ କରିବା ହେଲା। ଆଉ ଟାର୍ଗେଟ୍ କରାଗଲା 2020 ପର୍ଯ୍ୟନ୍ତ, 2022 ପର୍ଯ୍ୟନ୍ତ ଟାଇଗରର ନମ୍ବରକୁ ଡବଲ କରିଦିଆଯିବ। 2010ରେ ଯେତିକି ଟାଇଗର ଥିଲେ ତାହାର ଡବଲ ଟାର୍ଗେଟ କରାଗଲା 2022 ପର୍ଯ୍ୟନ୍ତ, ଠିକ ଅଛି। ସେଥିପାଇଁ ପ୍ରତ୍ୟେକ ବର୍ଷ 29th July ଆମେ ଟାଇଗର ଡେ ହିସାବରେ ସେଲିବ୍ରେଟ କରୁ, ବୁଝିଲା। ତ ଇଣ୍ଟରନ୍ୟାସନାଲ ଟାଇଗର ଡେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡେ, ଯେମିତି ତୁମେ କିଛି ଆଜି ମେସେଜ କରିଥିଲ ଏଠି ହ୍ୟୁମାନ ରାଇଟ ଡେ ବୋଲିକି ହେଲା, ଆଜି ଯେଉଁ ହ୍ୟୁମାନ ରାଇଟ ଡେ ତା ବୋଲି ମେସେଜ କରିଥିଲ, ତ ସେଇଭଳିଆ ଭାବରେ ଇଣ୍ଟରନ୍ୟାସନାଲ ଟାଇଗର ଡେ 29th July ସେଲିବ୍ରେଟ କରାଯାଏ ହେଲା। କ'ଣ ପାଇଁ କରାଯାଏ ତାର ରିଜନ ମୁଁ ତୁମକୁ ବତାଇଲି, ଏବଂ ଏଇ ଯେଉଁ ଟାର୍ଗେଟଟା ତୁମର ଗୋଟେ ସେଟ୍ କରିଲେ 2022 ପର୍ଯ୍ୟନ୍ତ ଆମର ଟାଇଗରର ନମ୍ବରକୁ ଇନକ୍ରିଜ କରିକି ଡବଲ କରିବା ହେଲା, କିନ୍ତୁ ନେପାଳରେ ନେପାଳ କ'ଣ କରିଲା ନା, ସେ ଟାର୍ଗେଟକୁ 2018ରେ ହିଁ ଏଚିଭ୍ କରିନେଲା ହେଲା, ଏବଂ ଇଣ୍ଡିଆ 2019 ଆସୁ ଆସୁ ଏଚିଭ୍ କରିନେଲା, ବୁଝିହେଲା। ତା ସହିତ ଦେଖ ଗୋଟେ ଦେଶରେ କେତେ ଲୋକ ଅଛନ୍ତି, ଗୋଟେ ଦେଶରେ କେତେ ଲୋକ ଅଛନ୍ତି ତାକୁ ଜାଣିବା ପାଇଁ ସେନ୍ସସ୍ କରାଯାଏ, ଜନଗଣନା କରାଯାଏ। ଠିକ ସେଇଭଳିଆ ଭାବରେ ଗୋଟେ କଣ୍ଟ୍ରିରେ କେତେ ଟାଇଗର ଅଛନ୍ତି ତାଙ୍କର ମଧ୍ୟ ସେନ୍ସସ୍ କରାଯାଏ, ବୁଝୁଛି, ମାନେ ଟାଇଗର ଗୁଡ଼ାକର କାଉଣ୍ଟିଂ କରାଯାଏ। ଏବଂ ଏଇଟା 10 ବର୍ଷରେ ଥରେ ହୁଏନି, ଏଇଟା ହୁଏ 4 ବର୍ଷରେ ଥରେ। ଟାଇଗର ସେନ୍ସସ୍ କେତେ ବର୍ଷରେ ଥରେ ହୁଏ ରେ, 4 ବର୍ଷରେ ଥରେ ହୁଏ। ଯଦି ଆମେ ଦେଖିବାକୁ ଚାହିଁବା 2018ର ଯେଉଁ ଡାଟା ଅଛି, ବର୍ତ୍ତମାନ 2022ରେ ହେଇନି, 2018ର ଯେଉଁ ଡାଟା ଅଛି ସେଇ ଡାଟା ଅନୁସାରେ ଇଣ୍ଡିଆରେ 2967 ଟାଇଗର ଅଛନ୍ତି, ମାନେ 2967 ଟାଇଗର ଅଛନ୍ତି। ଏବଂ ସେଇ ଡାଟା ଅନୁସାରେ
ମଧ୍ୟପ୍ରଦେଶରେ ସବୁଠୁ ବେଶୀ ନମ୍ବର ଅଫ୍ ଟାଇଗର ଦେଖିବାକୁ ମିଳିବ ଏବଂ ତା ସେ ନମ୍ବରଟା ହଉଛି 526। କର୍ଣ୍ଣାଟକରେ ସେକେଣ୍ଡ ପୋଜିସନ ଅଛି କର୍ଣ୍ଣାଟକ, ସେଥିରେ ଅଛନ୍ତି ତୁମର 524। ଥାର୍ଡରେ ଉତ୍ତରାଖଣ୍ଡ 442, ବୁଝିଗଲା। ଏସବୁ ଡାଟା ଡାଇରେକ୍ଟ ମନେ ରଖିବ ଯାହା ଯାହା ମୁଁ ତୁମକୁ କହୁଛି। ଏବଂ ଦେଶରେ ଆମର ଟାଇଗର କନଜର୍ଭ କରିବା ପାଇଁ ଗୋଟେ ଅଥରିଟି ମଧ୍ୟ ତିଆରି କରାଯାଇଛି। କେବେ ତିଆରି କରାଯାଇଛି? 2005ରେ ତିଆରି କରାଯାଇଛି, ବୁଝିଲା। ସେଇ ଅଥରିଟିର ନାମ ହେଉଛି ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି। ଦେଶରେ କେଉଁଭଳିଆ ଭାବରେ ଟାଇଗର ମାନଙ୍କର କନଜରଭେସନ ହେଇପାରିବ ତା ପାଇଁ ଗୋଟେ ଅଥରିଟି ତିଆରି କରାଯାଇଛି। ଏଇଟା ଗୋଟେ ଷ୍ଟାଚ୍ୟୁଟାରୀ ବଡି, ହେଲା। ଏଇଟା କନଷ୍ଟିଚ୍ୟୁସନାଲ ବଡି ନୁହଁ, ଷ୍ଟାଚ୍ୟୁଟାରୀ ବଡି, ହେଲା। ଏଇଟା ହେଉଛି ଏକ୍ଜିକ୍ୟୁଟିଭ ଅର୍ଡରରେ ତିଆରି ହେଇଛି ଏବଂ କୋଉ ଆକ୍ଟ ମାଧ୍ୟମରେ ତିଆରି ହେଇଛି ନା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ, ହେଲା। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ 1972। ଏହା ଆଗରୁ ମଧ୍ୟ ତୁମକୁ କହିଥିଲି ୱାର୍ଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ ତୁମର କେବେ ତିଆରି କରାଯାଇଥିଲା ଇଣ୍ଡିଆରେ 1972। ଏହି ଆକ୍ଟ ମାଧ୍ୟମରେ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ତିଆରି କରାଯାଇଛି 2005ରେ, ବୁଝିଲା। ଯଦି ଆମେ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟିର ଚେୟାରମ୍ୟାନ୍ ଦେଖିବା, ସିଏ ହେଉଛନ୍ତି ୟୁନିଅନ ଏନ୍ଭାଇରମେଣ୍ଟ ଆଣ୍ଡ ଫରେଷ୍ଟ ମିନିଷ୍ଟର, ବୁଝିଗଲା। ଏବଂ ବର୍ତ୍ତମାନ କିଏ ଅଛନ୍ତି ୟୁନିଅନ ଏନ୍ଭାଇରମେଣ୍ଟ ଆଣ୍ଡ ଫରେନ୍ ମିନିଷ୍ଟର ନା ଭୂପେନ୍ଦର ଯାଦବ, ମନେ ରଖିବ ନା। ୟୁନିଅନ ଏନ୍ଭାଇରମେଣ୍ଟ ଆଣ୍ଡ ଫରେଷ୍ଟ ଗୋଟେ ମିନିଷ୍ଟ୍ରି ଗୋଟେ ଅଛି, ସ୍ପେଶିଆଲ ଡିପାର୍ଟମେଣ୍ଟ, ଏବଂ ସେଥିରେ ଯେଉଁ ମିନିଷ୍ଟର ଅଛନ୍ତି ଭୂପେନ୍ଦ୍ର ଯାଦବ, ସିଏ ହେଉଛନ୍ତି ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟିର ଚେୟାରପର୍ସନ। ଫାର୍ଷ୍ଟ ଡାଇରେକ୍ଟର ଦେଖିବା ଏଇ ଯେଉଁ ପ୍ରୋଜେକ୍ଟ ଟାଇଗରର, ସିଏ ହେଉଛନ୍ତି କୈଳାଶ ଶଙ୍ଖଲା। ଏ ନାମଟା ମନେ ରଖିବ, ଏ ନାମଟା ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଯେଉଁ ପ୍ରୋଜେକ୍ଟ ଟାଇଗର ତୁମର ଲଞ୍ଚ କରାଯାଇଥିଲା ତାର ଫାର୍ଷ୍ଟ ଡାଇରେକ୍ଟର ହେଉଛନ୍ତି କୈଳାଶ ଶଙ୍ଖଲା ଏବଂ ତାଙ୍କୁ ହିଁ ଆମେ ଟାଇଗର ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲିକି ଜାଣିଛୁ, ହେଲା। ଟାଇଗର ମ୍ୟାନ୍ ଅଫ୍ ଇଣ୍ଡିଆ କିଏରେ? କୈଳାଶ ଶଙ୍ଖଲା, ବୁଝୁଛି। କ'ଣ ପାଇଁ? ସେ ଫାର୍ଷ୍ଟ ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ ତୁମର ପ୍ରୋଜେକ୍ଟ ଟାଇଗରର, ହେଲା। ଲେଟେଷ୍ଟ ଯଦି ଡାଟା ଦେଖିବାକୁ ଚାହିଁବା, ରିସେଣ୍ଟଲି ତୁମର ଗୋଟେ ଟାଇଗର ରିଜର୍ଭ ଆନାଉନ୍ସ କରାଯାଇଛି, ରେକଗ୍ନାଇଜ କରାଯାଇଛି, ଏବଂ ତା ଅନୁସାରେ ହିଁ ଇଣ୍ଡିଆରେ ଯେଉଁ ଟାଇଗର ରିଜର୍ଭର ନମ୍ବର 53କୁ ପହଞ୍ଚି ଯାଇଛି। ତ ଇଣ୍ଡିଆରେ କେତୋଟି ଟାଇଗର ରିଜର୍ଭ ପହଞ୍ଚି ଯାଇଛି? ବର୍ତ୍ତମାନ ଆମେ 53 ଟାଇଗର ରିଜର୍ଭ ଦେଖିବାକୁ ପାଇବା। ଏବଂ 53rd ଯେଉଁ ଟାଇଗର ରିଜର୍ଭଟା ଥିଲା ସେଇଟା ହେଉଛି ରାଣୀପୁର ଟାଇଗର ରିଜର୍ଭ, ହେଲା। ରାଣୀପୁର ଟାଇଗର ରିଜର୍ଭ ଯେଉଁଟା ଚିତ୍ରକୁଟ ଉତ୍ତରପ୍ରଦେଶରେ ଅଛି, ୟା ସହିତ ଉତ୍ତରପ୍ରଦେଶରେ ଟୋଟାଲ 4ଟା ଟାଇଗର ରିଜର୍ଭ ହେଇଯାଇଛି, ବୁଝିଲ। ତ ଇଣ୍ଡିଆରେ ବର୍ତ୍ତମାନ ଆମକୁ 53 ଟାଇଗର ରିଜର୍ଭ ଦେଖିବାକୁ ମିଳିବ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଠି ଅଛି, ୱାର୍ଲ୍ଡସ ଓନ୍ଲି ହ୍ୱାଇଟ୍ ଟାଇଗର ସଫାରୀ, ହେଲା। ଟାଇଗର ସଫାରୀ କହିବାର ଅର୍ଥ ଗୋଟେ ନେଚୁରାଲ ଭେଜିଟେସନ ଯେଉଁଥିରେ ଆମେ ଯାଇକି ଦେଖିପାରିବା ଟାଇଗର ମାନେ ଯେଉଁ ଅଛନ୍ତି, ହେଲା, ତାଙ୍କର ଯେଉଁ ନେଚୁରାଲ ହାବିଟାଟରେ ଆମେ ସେମାନଙ୍କୁ ଦେଖିପାରିବା। ୱାର୍ଲ୍ଡର ଓନ୍ଲି ଟାଇଗର ହ୍ୱାଇଟ୍ ଟାଇଗର ସଫାରୀ, ହ୍ୱାଇଟ୍ ଟାଇଗର ସଫାରୀ କୋଉଠି ଆମକୁ ଦେଖିବାକୁ ମିଳିବ ନା ମୁକୁନ୍ଦରାପୁର ରେୱା ଡିଷ୍ଟ୍ରିକ୍ଟ ମଧ୍ୟପ୍ରଦେଶରେ, ହେଲା। ମୁକୁନ୍ଦରପୁର ରେୱା ଡିଷ୍ଟ୍ରିକ୍ଟର ଏଇଟା ହେଉଛି ମଧ୍ୟପ୍ରଦେଶରେ ଦେଖିବାକୁ ମିଳିବ ଏବଂ ଏଇଟା ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା 2016ରେ। ଏଷ୍ଟାବ୍ଲିଶ କେବେ କରାଯାଇଥିଲା? 2016ରେ, ବୁଝିଲା। ତ ବର୍ତ୍ତମାନ ଏସବୁ ଥିଲା ତୁମର ଡାଟା, ଇମ୍ପୋର୍ଟାଣ୍ଟ ଡାଟା। ବର୍ତ୍ତମାନ ଆମେ ଲିଷ୍ଟ ଗୁଡ଼ାକ ଦେଖିବା ଏବଂ ସେ ଲିଷ୍ଟ ଗୁଡ଼ାକର ଡାଇରେକ୍ଟ ପଚାରେ ମୁଁ ଡାଇରେକ୍ଟ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟିରୁ ହିଁ ଡାଟାଟା ଉଠେଇଛି। ତା ଆଗରୁ କୁହ, ଯାହା ବି ପଢ଼େଇଲି ବୁଝିପାରିଲ ନା ନାହିଁ, ନା କିଛି ଡାଉଟ୍ ଅଛି? ଫଟାଫଟ କୁହ। ଏଇସବୁ ଡାଇରେକ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ, ହେଲା, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ, ସବୁ ଗୁଡ଼ାକ ମନେ ରଖିବ, ହେଲା, ଠିକ ଅଛି। ଏଇ ଡାଟାଟା ଶୁଣ, ଯେଉଁ ଲିଷ୍ଟ ଯେଉଁ ଡାଟାଟା ମୁଁ ଉଠେଇଛି ଡାଇରେକ୍ଟ ତୁମର ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟିରୁ ଉଠେଇଛି, କିନ୍ତୁ ତୁମର କାମଟା କ'ଣ ହେବ? ତୁମକୁ ମୁଁ ଗୋଟେ ଟାସ୍କ ଦେବି, ହୋମୱାର୍କ ଯେଉଁଟା କହିବ, ତୁମେ କ'ଣ କରିବ ନା ଷ୍ଟେଟ୍ ୱାଇଜ୍ ଲିଷ୍ଟ ବନେଇବ ନା ଉତ୍ତରପ୍ରଦେଶ ଲେଖିବ, ହଁ ନା, ଉତ୍ତରପ୍ରଦେଶ ୟୁପି ଲେଖିବ,
ନା ସେଥିରେ କେତେଟା ତୁମର ଟାଇଗର ରିଜର୍ଭ ଅଛନ୍ତି ହେଲା, ତାର ଲିଷ୍ଟ ବନେଇଦେବ ଗୋଟେ, ଓଡ଼ିଶା ତାର ଗୋଟେ ବନେଇଦେବ, ଆସାମ ତାର ଗୋଟେ ବନେଇବ, ହେଲା ଏମିତି ଗ୍ରାଫିକାଲ ଟାଇପ୍ର ବନେଇବ। ତ ତୁମର ଗୋଟେ କ'ଣ ହବ ନା, ତୁମର ଷ୍ଟଡି କରିବାର ପ୍ୟାଟର୍ନ ଏଇଟା ତୁମକୁ ଜଣେଇପାରିବ, ଆଉ ଯେହେତୁ ବାରମ୍ବାର ଡାଟାଟାକୁ ପଢ଼ିବ ନା ଖୋଜିବା ପାଇଁ, ସେ ସମୟରେ ମନେ ରହିଯିବ, ମେମୋରାଇଜ୍ ହେଇଯିବ। ତ ତୁମକୁ ଟାସ୍କ ଦେଲି ଏବଂ ସେ ଟାସ୍କଟା ତୁମର କ'ଣ ହେଲା, ଆଇଦା ତୁମେ ଫଟୋ ଉଠେଇକରି ମୋତେ ଗ୍ରୁପରେ ଛାଡ଼ିବ ଯେ ଏଇଟା ଆମେ କାମ କଲୁ ବୋଲିକି, ହେଲା ବୁଝିହେଉଛି। ଏଇଟା ତୁମର ରହିଲା ହୋମୱାର୍କ। ଦେଖ ଫାର୍ଷ୍ଟ ଯଦି ଆମେ ଦେଖିବାକୁ ଚାହିଁବା, ବାନ୍ଦିପୁର ଟାଇଗର ରିଜର୍ଭ ଡିକ୍ଲେୟାର କରାଯାଇଥିଲା, ଏବଂ ବାନ୍ଦିପୁର ଟାଇଗର ରିଜର୍ଭ ତୁମର କେଉଁଠି ଅଛି, କର୍ଣ୍ଣାଟକରେ ଅଛି। ଡାଇରେକ୍ଟ ମନେ ରଖିବ ଏଗୁଡ଼ାକ ଡାଇରେକ୍ଟ ପଡ଼େ, ବାନ୍ଦିପୁର ଟାଇଗର ରିଜର୍ଭ କେଉଁଠି ଅଛି ନା କର୍ଣ୍ଣାଟକରେ ଅଛି। ତାପରେ ଜିମ୍ କର୍ବେଟ ଯେଉଁ ନ୍ୟାସନାଲ ପାର୍କ ଆମେ ପରବର୍ତ୍ତୀ ସମୟରେ ଦେଖିବା, ଜିମ୍ କର୍ବେଟରେ ମଧ୍ୟ ତୁମର ଟାଇଗର ରିଜର୍ଭ ଅଛି, ସେ ଅଛି ତୁମର ଉତ୍ତରାଖଣ୍ଡରେ, ହେଲା। ଏବଂ ଜିମ୍ କର୍ବେଟକୁ ଆମେ ନ୍ୟାସନାଲ ପାର୍କ ପଢ଼ିଲା ସମୟରେ ବି ମଧ୍ୟ ପଢ଼ିବା। ତାପରେ ରହୁଛି କାହ୍ନା, କାହ୍ନା ଟାଇଗର ରିଜର୍ଭ ମଧ୍ୟପ୍ରଦେଶରେ, ମାନସ ମାଇନସ ଟାଇଗର ରିଜର୍ଭ ତୁମର ଆସାମରେ, ହଁ ନା। ଏଇଟାକୁ ପରବର୍ତ୍ତୀ ସମୟରେ ଆମେ ଦେଖିବ, ଅମନଗଡ଼ ଏଇଟା ଛାଡ଼ିଦେ, ଏଇଟା ବୁଫର ଜମ୍ରେ ଥିଲା, ହେଲା। କାହ୍ନା ଏଇଟାକୁ ମନେ ରଖିବ, କାହ୍ନା ଟାଇଗର ରିଜର୍ଭ କେଉଁଠି ଦେଖିବାକୁ ମିଳିବ ନା ମଧ୍ୟପ୍ରଦେଶ, ମାନସ ମାନସ ଟାଇଗର ରିଜର୍ଭ ଆସାମରେ, ମେଲଘାଟ ମେଲଘାଟ ମହାରାଷ୍ଟ୍ରରେ ଦେଖିବାକୁ ମିଳିବ, ପାଲାମୁ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା ହେଲା, ପାଲାମୁ ତୁମକୁ କେଉଁଠି ଦେଖିବାକୁ ମିଳିବ ରେ, ଝାଡ଼ଖଣ୍ଡରେ ଦେଖିବାକୁ ମିଳିବ, ଆମର ଯେଉଁ ନେବରିଂ ଷ୍ଟେଟ୍ ଅଛି ଝାଡ଼ଖଣ୍ଡ, ସେଇଠି ଦେଖିବାକୁ ମିଳିବ ପାଲାମୁ ଟାଇଗର ରିଜର୍ଭ। ତ ଏଥିରୁ ବହୁତ ଇମ୍ପୋର୍ଟାଣ୍ଟ ଅଛି କ'ଣ କ'ଣ ନା, ବାନ୍ଦିପୁର ତାପରେ କର୍ବେଟ, କାହ୍ନା, ମାନସ, ପାଲାମୁ, ଏତିକି ମନେ ରଖିବ, କିଛି ଅସୁବିଧା ନାହିଁ, ହେଲା। ରଣଥାମ୍ବର ପଡ଼େ, ବହୁତ ଥର କ୍ୱେଶ୍ଚିନ୍ ପଡ଼ିଛି, ରଣଥାମ୍ବର ଟାଇଗର ରିଜର୍ଭ ଏଇଟା ଅଛି ତୁମର ରାଜସ୍ଥାନରେ, ଓଡ଼ିଶା ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ନା, ଶିମିଳିପାଳ ଟାଇଗର ରିଜର୍ଭ, ହେଲା। ଆମେ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ପଢ଼ିଥିଲେ ନା ନାହିଁ, ସେଇ ଭିତରେ କିଛି ଗୋଟେ ବାୟୋସ୍ଫିୟର ରିଜର୍ଭ ଏମିତି ପଢ଼ିଥିଲେ, ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ବହୁତ ବଡ଼ ଥିଲା, ତା ଭିତରେ ଗୋଟେ ଛୋଟ ଏରିଆକୁ ସେମାନେ ଟାଇଗର ରିଜର୍ଭ ହିସାବରେ ଡିକ୍ଲେୟାର କରିଦେଇଛନ୍ତି, ବୁଝିଲା। ନ୍ୟାସନାଲ ପାର୍କ ବି ଥିବ ସେ ଭିତରେ, ଟାଇଗର ରିଜର୍ଭ ବି ଅଛି, ବୁଝିହଉଛି। ତାପରେ ଅଛି ସୁନ୍ଦରବନ, ସୁନ୍ଦରବନ ଟାଇଗର ରିଜର୍ଭ ଆମକୁ କେଉଁଠି ଦେଖିବାକୁ ମିଳିବ, ୱେଷ୍ଟ ବେଙ୍ଗଲରେ ଦେଖିବାକୁ ମିଳିବ। ପେରିୟାର ଟାଇଗର ରିଜର୍ଭ କେଉଁଠି ଦେଖିବାକୁ ମିଳିବ, କେରଳରେ ଦେଖିବାକୁ ମିଳିବ, ହେଲା। ସରିସ୍କା ଏଇଟାକୁ ମନେ ରଖିବ, ସରିସ୍କା ଟାଇଗର ରିଜର୍ଭ ଆମକୁ ରାଜସ୍ଥାନରେ ଦେଖିବାକୁ ମିଳିବ। ବକ୍ସା, ବକ୍ସା ଟାଇଗର ରିଜର୍ଭ, ଏଇଠି ପିଲାମାନେ ଭୁଲ କରନ୍ତି, ଭଲକି ଶୁଣ, ବକ୍ସା ଟାଇଗର ରିଜର୍ଭ ବିଷୟରେ ପିଲାମାନେ ଭୁଲ କରନ୍ତି, କ'ଣ ହୁଏ ନା ସେମାନେ ବିହାର ଲଗେଇ ଦିଅନ୍ତି, ଅପସନ ଯେତେବେଳେ ଥାଏ ନା ବିହାର ଲଗେଇ ଦିଅନ୍ତି, କିନ୍ତୁ ଏଇଟା ମନେ ରଖିବ ଏଇଟା ୱେଷ୍ଟ ବେଙ୍ଗଲ ଅଛି। କୋଉ କୋଉ ଜାଗାରେ କନଫ୍ୟୁଜନ୍ ହୁଏ ପିଲାମାନଙ୍କର ମୁଁ ସେଇଟା ତୁମକୁ ବତେଇ ଦେଉଛି। ଇନ୍ଦ୍ରାବତୀ ଟାଇଗର ରିଜର୍ଭ କେଉଁଠି ଅଛି, ଛତିଶଗଡ଼ରେ ଅଛି। ନାମଦଫା, ନାମଦଫା ଟାଇଗର ରିଜର୍ଭ ଅରୁଣାଚଳ ପ୍ରଦେଶରେ ଅଛି, ହେଲା। ଉତ୍ତରପ୍ରଦେଶ ଆଉ ରାଜସ୍ଥାନରେ ଯେଉଁ ଟାଇଗର ରିଜର୍ଭ ଗୁଡ଼ାକ ଅଛି ନା, ଉତ୍ତରପ୍ରଦେଶ ରାଜସ୍ଥାନ ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ଆଉ ତାପରେ କର୍ଣ୍ଣାଟକରେ, ହେଲା। ଉତ୍ତରପ୍ରଦେଶ ରାଜସ୍ଥାନ କର୍ଣ୍ଣାଟକ ଏଗୁଡ଼ାକ ତ ହାଇଲାଇଟେଡ୍ କରିକି ପୁରା ମନେ ରଖିବ, ଆଉ ଓଡ଼ିଶାରେ ତ ଭୁଲିବା କଥା ନୁହଁ, ହେଲା। ତାପରେ ଦେଖ ନାଗାର୍ଜୁନ ସାଗର, ନାଗାର୍ଜୁନ ସାଗର ଯେଉଁ ଟାଇଗର ରିଜର୍ଭଟା ସେଟା ତୁମକୁ ଦେଖିବାକୁ ମିଳିବ ଆନ୍ଧ୍ରପ୍ରଦେଶରେ, ଦୁଧୁଆ ଏଇଟା ମନେ ରଖିବ। ଅବଭିୟସଲି କଥା କହିଲି ନା, ଉତ୍ତରପ୍ରଦେଶର ଭୁଲିବ ନାହିଁ, ବର୍ତ୍ତମାନ ଚାରିଟା ଅଛି ସେଠି, ଦୁଧୁଆ ଯେଉଁ ଟାଇଗର ରିଜର୍ଭଟା ସେଟା ତୁମକୁ ଦେଖିବାକୁ ମିଳିବ ଉତ୍ତରପ୍ରଦେଶରେ। କଲାକଡ଼, ଯେଉଁ କଲାକଡ଼ ଟାଇଗର ରିଜର୍ଭଟା ମୁନ୍ଦା ମୁନ୍ଦାନ୍ଥୁରାଇ, କଲାକଡ଼ ମୁନ୍ଦାନ୍ଥୁରାଇ ଏଇଟା ତାମିଲନାଡୁରେ ଦେଖିବାକୁ ମିଳିବ। ତାପରେ ବାଲ୍ମିକି, ଭେରି ଭେରି ଇମ୍ପୋର୍ଟାଣ୍ଟ, ବାଲ୍ମିକି ଏଇଟା ଆମକୁ ଦେଖିବାକୁ ମିଳିବ ବିହାରରେ, ହେଲା। ବାଲ୍ମିକିଟା ମନେ ରଖିବ, ଦୁଧୁଆଟା ମନେ ରଖିବ, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ କ୍ୱେଶ୍ଚନ୍ ଆସେ, ଏଇ 16 ନମ୍ବରଟା ଯୋଉଟା ଅଛି ଦୁଧୁଆ ବାଲ୍ମିକି ଏଗୁଡ଼ାକ କ୍ୱେଶ୍ଚନ୍ ଆସେ। ପେଞ୍ଚ ମଧ୍ୟ କ୍ୱେଶ୍ଚନ୍ ଆସେ, ପେଞ୍ଚ ଟାଇଗର ରିଜର୍ଭ କେଉଁଠି ଅଛି ନା ମଧ୍ୟପ୍ରଦେଶରେ ଅଛି, ହଁ ମଧ୍ୟପ୍ରଦେଶ ଅବଭିୟସଲି କଥା, ମଧ୍ୟପ୍ରଦେଶ ଗୋଟେ ଛାଡ଼ି ଦେଇଥିଲି, ଯେହେତୁ ଆମେ ଦେଖିଲେ ଟାଇଗର ଷ୍ଟେଟ୍ ଅଫ୍ ଇଣ୍ଡିଆ ମଧ୍ୟପ୍ରଦେଶ, ତ ମଧ୍ୟପ୍ରଦେଶର ଗୁଡ଼ାକ ବି ମନେ ରଖିବ, ବୁଝୁଛି। ଇମ୍ପୋର୍ଟାଣ୍ଟ ଲିଷ୍ଟ ବନେଇଦେବ, ଏମ୍ପି ଲେଖିବ, ଆଉ ଏମ୍ପି ଲେଖିଲା ପରେ ଏମିତି ଲେଖିବ ନା, ଏମ୍ପି ଏମିତି ଲେଖିଦେଲ, ଏମ୍ପିରେ କ'ଣ କ'ଣ ଟାଇଗର ରିଜର୍ଭ ଅଛି, ଏଇ ବ୍ରେକେଟ୍ ଲେଖିଦେବ କେତେଟା ଅଛି ଟାଇଗର ରିଜର୍ଭ, ହେଲା। ତାପରେ ଏଠି ଲେଖିଦେଲ, ହେଲା, ଯାହା ଯାହା ଅଛି ଠିକ ଅଛି। ତାପରେ ଦେଖ ତୋଡ଼ବା ଅନ୍ଧାରୀ, ତୋଡ଼ବା ଅନ୍ଧାରୀ ଟାଇଗର ରିଜର୍ଭ ଏଇଟା ଆମକୁ ଦେଖିବାକୁ ମହାରାଷ୍ଟ୍ରରେ ଦେଖିବାକୁ ମିଳିବ। ବାନ୍ଧବଗଡ଼, ବାନ୍ଧବଗଡ଼ ଟାଇଗର ରିଜର୍ଭ ଦେଖିବାକୁ ମିଳିବ ମଧ୍ୟପ୍ରଦେଶରେ, ହେଲା। ବାନ୍ଧବଗଡ଼ଟା ମନେ ରଖିବ, ହେଲା। ତାପରେ ଅଛି ପନ୍ନା, ପନ୍ନା ଅବଭିୟସଲି କଥା, ଏଠି ଆମେ ପନ୍ନା ତୁମର
ସେଇ ଜାଗାରେ ଆମକୁ ହୀରା ଖଣି ମଧ୍ୟ ଦେଖିବାକୁ ମିଳିଥାଏ। ପାନ୍ନା ଏ ଜାଗାଟା ମନେ ରଖିବ, ମଧ୍ୟପ୍ରଦେଶରେ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଡମ୍ପା, ଡମ୍ପାଟା ମିଜୋରାମରେ ଦେଖିବାକୁ ମିଳିବ। ଭଦ୍ରା, ଏଇଟା ଆମକୁ ଦେଖିବାକୁ ମିଳିବ କର୍ଣ୍ଣାଟକରେ। ପେଞ୍ଚ, ପେଞ୍ଚଟା ଇଏ ଆଗରୁ ଥିଲା, ହେଲା, ମଧ୍ୟ ଅଛି, ଏଇଟା ହଉଛି ତୁମକୁ ଦେଖିବାକୁ ମିଳିବ ମହାରାଷ୍ଟ୍ର, ମନେ ରଖିବ ପେଞ୍ଚଟା ତୁମର ମହାରାଷ୍ଟ୍ରରେ। ତାପରେ ଅଛି ପକ୍କେ ଟାଇଗର ରିଜର୍ଭ, ପକ୍କେଟା ହେଲା, ପକ୍କେ ଟାଇଗର ରିଜର୍ଭ, ଏଇଟା ଦେଖିବାକୁ ମିଳିବ ଅରୁଣାଚଳ ପ୍ରଦେଶ। ଦେନ୍ ଅଛି ନାମେରୀ, ନାମେରୀ ଆସାମ, ସାତପୁରା ମଧ୍ୟପ୍ରଦେଶ, ହେଲା। ସାତପୁରା ଟାଇଗର ରିଜର୍ଭ, ସାତପୁରା ଆମେ ଦେଖିଥିଲେ ନା ନାଇଁ ମାଉଣ୍ଟେନ୍ ରେଞ୍ଜ, କିନ୍ତୁ ଏଠି ସାତପୁରା ଆମକୁ ଟାଇଗର ରିଜର୍ଭ ଦେଖିବାକୁ ମିଳିବ, କୋଉଠି ଅଛି ମଧ୍ୟପ୍ରଦେଶରେ ଅଛି, ହେଲା। ଅନ୍ନାମଲାଇ ଏଠି ତାମିଲନାଡୁରେ ଅଛି। ଉଦାନ୍ତି ସୀତାନଦୀ, ଉଦାନ୍ତି ସୀତାନଦୀ ଏଠି ଛତିଶଗଡ଼ରେ ରହିବ। ସାତକୋଶିଆ ଏଇଟା ହଉଛି ଓଡ଼ିଶାରେ, ତ ଓଡ଼ିଶାରେ ଦୁଇଟା ଅଛି, ହେଲା, ଓଡ଼ିଶାରେ ଦୁଇଟା ଅଛି ମନେ ରଖିବ, ଗୋଟେ ହଉଛି ଶିମିଳିପାଳ ଆଉ ଗୋଟେ ହଉଛି ସାତକୋଶିଆ, ଶିମିଳିପାଳ ଗୋଟେ, ସାତକୋଶିଆ ଗୋଟେ। ଆସାମରେ ଆମେ ମାନସ ଦେଖିଥିଲେ ନା ନାହିଁ, ମାନସ ଗୋଟେ ଥିଲା ଆସାମରେ, ଏଠି ମଧ୍ୟ କାଜିରଙ୍ଗା ଗୋଟେ ଅଛି, କାଜିରଙ୍ଗା, କାଜିରଙ୍ଗା ନ୍ୟାସନାଲ ପାର୍କ ମଧ୍ୟ ଆମକୁ ଦେଖିବାକୁ ମିଳିବ। ବର୍ତ୍ତମାନ ଟାଇଗର ରିଜର୍ଭ ଆମେ ଯଦି କଥା କୁହାଯାଏ, କାଜିରଙ୍ଗା ଟାଇଗର ରିଜର୍ଭ ଆସାମରେ ଅଛି। ଅଚାନକ ମାର, ଅଚାନକ ମାର ଆମକୁ ଦେଖିବାକୁ ମିଳିବ ଛତିଶଗଡ଼ରେ। କାଲି, କାଲି ହଉଛି କର୍ଣ୍ଣାଟକରେ। ସଞ୍ଜୟ ଧୁବ୍ରି ମଧ୍ୟପ୍ରଦେଶରେ। ମୁଦୁମଲାଇ ତାମିଲନାଡୁରେ। ନାଗରହଲ, ନାଗରହଲ ଏଇଟା ଆସିବ ତୁମର କର୍ଣ୍ଣାଟକରେ। ପରମ୍ବିକୁଲମ କେରଳରେ। ସହ୍ୟାଦ୍ରି, ଦେଖ ସହ୍ୟାଦ୍ରି ଆମେ ୱେଷ୍ଟର୍ଣ୍ଣ ଘାଟର ନାମ ଜାଣିଛୁ ନା ନାହିଁ, ସହ୍ୟାଦ୍ରି, ତ ମେନଲି ଏଇଟା ଆମକୁ ଦେଖିବାକୁ ମିଳିବ ମହାରାଷ୍ଟ୍ରରେ। ତା ସହିତ ବିଲଗିରି ରଙ୍ଗନାଥ ଟେମ୍ପଲ, ହଁ ନା, ଦେଖ ବିଲଗିରି ରଙ୍ଗନାଥ ଟେମ୍ପଲ ଏଇ ଯେଉଁ ଟାଇଗର ରିଜର୍ଭଟା କର୍ଣ୍ଣାଟକରେ ଦେଖିବାକୁ ମିଳିବ, ହେଲା। ତାପରେ ହଉଛି କାୱାଲ ତେଲେଙ୍ଗାନାରେ ଦେଖିବାକୁ ମିଳିବ। ସତ୍ୟମଙ୍ଗଲମ ଟାଇଗର ରିଜର୍ଭ, ସତ୍ୟମଙ୍ଗଲମ ଟାଇଗର ରିଜର୍ଭ ମଧ୍ୟ କ୍ୱେଶ୍ଚନ୍ ପଡ଼େ, ସତ୍ୟମଙ୍ଗଲମ ଟାଇଗର ରିଜର୍ଭ, ଏବଂ ଏଠି କନଫ୍ୟୁଜନ୍ ହୁଏ ଯେ ଆନ୍ଧ୍ରପ୍ରଦେଶ ନା ତାମିଲନାଡୁ, ହେଲା, ତ ଏଇଟା ହଉଛି ତାମିଲନାଡୁ ସତ୍ୟମଙ୍ଗଲମଟା। ମୁକୁନ୍ଦରା, ମୁକୁନ୍ଦରା ହିଲ୍ସ ଏମିତି ଆମେ ପଢ଼ିବା ରାଜସ୍ଥାନରେ ପଢ଼ିଥିଲେ, ମୁକୁନ୍ଦରା ଟାଇଗର ରିଜର୍ଭଟା ରାଜସ୍ଥାନରେ ଦେଖିବାକୁ ମିଳିବ। ନ୍ୟୁ ଗାଁ ନଗଜିରା ଏଇଟା ତୁମର ମହାରାଷ୍ଟ୍ରରେ ଦେଖିବାକୁ ମିଳିବ, ହେଲା, ତ ଏଇଠୁ ମନେ ରଖିବ ସତ୍ୟମଙ୍ଗଲମ ଅବଭିୟସଲି ମନେ ରଖିବା ଦରକାର, ମୁକୁନ୍ଦରା ହିଲ୍ ଏଇଟା ମନେ ରଖିବା ଦରକାର, ବୁଝିହଉଛି। ତାପରେ ଦେଖ ନାଗରହଲଟା ମନେ ରଖିବ କର୍ଣ୍ଣାଟକରେ, ହେଲା, ଇମ୍ପୋର୍ଟାଣ୍ଟ ଗୁଡ଼ାକ ମୁଁ ବତେଇଦେଲି। ତାପରେ ଦେଖ ଅମରାବାଦ, ଅମରାବାଦ ଅବଭିୟସଲି ତେଲେଙ୍ଗାନାରେ ଆମକୁ ଦେଖିବାକୁ ମିଳିବ। ପିଲିଭିତ, ପିଲିଭିତ ଦେଖ ଉତ୍ତରପ୍ରଦେଶରେ ଏଇଟା ଅଛି, ହେଲା। ତାପରେ ବୋର ମହାରାଷ୍ଟ୍ରରେ ଅଛି। ରାଜାଜୀ ଉତ୍ତରାଖଣ୍ଡରେ ଅଛି। ଜିମ୍ କର୍ବେଟଟା ଦେଖିଥିଲେ ଉତ୍ତରାଖଣ୍ଡରେ ଥିଲା, ବୁଝିହଉଛି, ରାଜାଜୀ ମଧ୍ୟ ଉତ୍ତରାଖଣ୍ଡରେ ଅଛି। ଓରାଙ୍ଗ ଇଏ ଗୋଟେ ଆସଲେ ଦେଖ ତୁମର ଆସାମ, କାଜିରଙ୍ଗା ଦେଖିଲେ, ମାନସ ଦେଖିଲେ, ଓରାଙ୍ଗ ଦେଖିଲେ, ଆସାମରେ ଅଛି, ହେଲା। ଏଗୁଡ଼ାକ ମନେ ରହିଯିବ ରେ, ତୁମେ ତୁମକୁ ଯୋଉ ଷ୍ଟ୍ରକ୍ଚର୍ ବତେଇଲେ ନା, ଆସାମ ଲେଖିବ ଅବଭିୟସଲି, ତାର ଲିଷ୍ଟ ବନେଇଦେବ କେତେଟା ଅଛି, ଏବଂ ସେଗୁଡ଼ାକ ଷ୍ଟଡି କରିବ, 2-4 ଦିନ ରିଭିଜନ୍ କରିବ, ଦେଖ ମନେ ରହିଯିବ। ଲିଷ୍ଟ ଅନୁସାରେ କେବେ ପଢ଼ିବ ନାହିଁ, ଲିଷ୍ଟଟାକୁ ନେଇକି ତୁମର ହୋମୱାର୍କ କରିବ। ମୁଁ ଜାଣିକରି ଏଠି ମୁଁ ନିଜେ କରିଦେଇ ନାହିଁ, ଯେ ତୁମେ ଟିକେ ନିଜ ଆଡୁ ଏଫର୍ଟ ଡାଲ, ହେଲା, ଏଫର୍ଟ ଟିକେ ଦିଅ, ଟିକେ ଦେଖୁଛି ପିଲାମାନଙ୍କର ଟିକେ ଏଫର୍ଟ କମିଯାଇଛି ପଢାପଢି ଉପରେ, ନା ଟିକେ କମିଯାଇଛି ଏଫର୍ଟଟା, ସେଥିପାଇଁ ମୁଁ ଜାଣିକିରି ଲିଷ୍ଟଟା ହିଁ ଦେଇଦେଲି, ବୁଝିଲା। ତ ନିଜେ କରିବ, ମୋତେ ଆଇଦର ସେ ହ୍ୱାଟ୍ସଆପ୍ରେ ମେସେଜ୍ କର ବା ତୁମର ଗ୍ରୁପ୍ରେ ହିଁ ମେସେଜ୍ କରିପାର, କିଛି ଅସୁବିଧା ନାହିଁ, କିନ୍ତୁ କର ସମସ୍ତେ, ଆଉ ଯେଉଁମାନେ ପରେ ଦେଖିଲେ ବି ସେମାନେ ବି କର, କିଛି ଅସୁବିଧା ନାହିଁ, ଯେବେ ଦେଖିବ ସେବେ କର। କାମଲଙ୍ଗ, କାମଲଙ୍ଗ ଯେଉଁ ଟାଇଗର ରିଜର୍ଭଟା ଏଇଟା ହେଉଛି ଅରୁଣାଚଳ ପ୍ରଦେଶ। ଶ୍ରୀବିଲ୍ଲି ପୁଥୁର ମେଘାମଲାଇ, ଶ୍ରୀବିଲ୍ଲି ପୁଥୁର ମେଘାମଲାଇ ଏଇଟା ହେଉଛି ତାମିଲନାଡୁରେ। ତାପରେ ଅଛି ତୁମର ରାମଗଡ଼ ବିଷଧାରୀ ଟାଇଗର ରିଜର୍ଭ, ଏଇଟା ଦେଖ ଏଇଟା ହେଉଥିଲା ତୁମର 52ଟା, ଏଇଟା ମନେ ରଖିବ, ଏଇଟା ହେଉଛି ରାଜସ୍ଥାନରେ, ରାମଗଡ଼ ବିଷଧାରୀ। ରାଣୀପୁର ଟାଇଗର ରିଜର୍ଭ, ରାଣୀପୁର ଟାଇଗର ରିଜର୍ଭ ଏଇଟା ହେଉଛି ଲେଟେଷ୍ଟ ଟାଇଗର ରିଜର୍ଭଟା, ଏଇଟା ହେଉଛି ଉତ୍ତରପ୍ରଦେଶରେ, ହେଲା, ବୁଝିହେଲା। ତ ଆଜିକାର କ୍ଲାସରେ ଆକ୍ଚୁଆଲି ଖାଲି ଟାଇଗର ରିଜର୍ଭ ବିଷୟରେ ଡିସ୍କସ୍ କରିବି, ନ୍ୟାସନାଲ ପାର୍କ ଗୁଡ଼ାକ ବହୁତ ଗୁଡ଼ାକ ଅଛି, ଜାଣିକିରି ଇନକ୍ଲୁଡ଼ କରିନାହିଁ। ନେକ୍ସଟ କ୍ଲାସରେ ଦେଖ, ନେକ୍ସଟ ୱିକ୍ ଜିଓଗ୍ରାଫି କ୍ଲାସ ହେବ ନାହିଁ, ନେକ୍ସଟ ୱିକ୍ କ'ଣ ହେବ ନା, 2ଟା ଇକୋନୋମିକ୍ସ କ୍ଲାସ ହେବ, ଇକୋନୋମିକ୍ସ ହେଇନି, ମାନେ ପ୍ରିଭିୟସ୍ ୱିକ୍ରେ ବି ହେଇନି, ଏଇ ୱିକ୍ରେ ବି ହେଲା ନାହିଁ, ତ ସେଥିପାଇଁ ନେକ୍ସଟ ୱିକ୍ ତୁମର କ'ଣ ଅଛି, ଇକୋନୋମିକ୍ସ କ୍ଲାସ ରହିବ, 2ଟା ଇକୋନୋମିକ୍ସ କ୍ଲାସ ରହିବ, ତାପରେ ଆମେ ଡିସ୍କସ୍ କରିବା ପୁଣି ଥରେ ନ୍ୟାସନାଲ ପାର୍କ ଏବଂ ୱାଇଲ୍ଡ ଲାଇଫ୍ ସାଙ୍କଚୁରି, ହେଲା। ଯେଉଁ ଇମ୍ପୋର୍ଟାଣ୍ଟ ନ୍ୟାସନାଲ ପାର୍କ ଅଛି, ୱାଇଲ୍ଡ ଲାଇଫ୍ ସାଙ୍କଚୁରି ଅଛି, ଏବଂ ତା ସହିତ ଏମ୍ସିକ୍ୟୁଜ୍ ମଧ୍ୟ କରେଇବି ସେଥିରେ, ହେଲା। ଆମେ ନ୍ୟାସନାଲ ପାର୍କ ଏବଂ ୱାଇଲ୍ଡ ଲାଇଫ୍ ସାଙ୍କଚୁରି ଲିଷ୍ଟ ବତେଇବି, ଏମ୍ସିକ୍ୟୁଜ୍ କରିବି, କାହାର ଏମ୍ସିକ୍ୟୁଜ୍ ହେବ, ଏମ୍ସିକ୍ୟୁଜ୍ ହେବ ତୁମର
ଇଏ ଆଗରୁ ଯେଉଁ ବାୟୋସ୍ଫିୟର ରିଜର୍ଭ ପଡ଼ିଛେ 18 ଏବଂ ଆଜି ଯେଉଁ ଟାଇଗର ରିଜର୍ଭ ପଡ଼ିଲେ, ଏଗୁଡ଼ାକ ପୁରା ମୁଖସ୍ଥ କରି ଆସିବ, ତାର ଏମସିକ୍ୟୁ ସିରିଜ୍ ହବ, ବୁଝିଲ ନା? କାହାରି କିଛି ଡାଉଟ୍ ଅଛି କୁହ। ଆଉ ଯାହା ବତେଇଲି ସେମିତି ଟାସ୍କ କରିକି ଆସିବ, ହେଲା? ସମସ୍ତେ ଲେଖିବ, ନୋଟ୍ସ ଲେଖିବ, ଏବଂ ପ୍ରଥମରୁ କହୁଛି ଜିଓଗ୍ରାଫି ଯେତେବେଳେ ପଢ଼ିଲା ବେଳେ ମ୍ୟାପ୍କୁ ନେଇକି ପଢ଼ିବ, ହେଲା? ଯେମିତି ଆମେ ମାଉଣ୍ଟେନ୍ସ ଗୁଡ଼ାକ ବିଷୟରେ ଦେଖୁଥିଲେ, ତ ମାଉଣ୍ଟେନ୍ସ ଯେତେବେଳେ ଆମେ ଷ୍ଟଡି କରୁଛେ, ତ ଇଣ୍ଡିଆର ମ୍ୟାପ୍ ଦେଖ, ଆଟଲାସ୍ ରଖିଥାଅ ପାଖରେ। ରିଭର୍ ସିଷ୍ଟମ୍ ଯେତେବେଳେ ତୁମେ ଷ୍ଟଡି କରୁଛ, ସେଇ ସମୟରେ ତୁମେ ମଧ୍ୟ ଆଟଲାସ୍କୁ ପାଖରେ ରଖ, କେଉଁ ଷ୍ଟେଟ୍ ଦେଇକି ଯାଇଛି ତାକୁ ମଧ୍ୟ ଦେଖ, ହେଲା? ଯାହାଫଳରେ ତୁମକୁ ଗୋଟେ ଓଭରଅଲ୍ ଆଇଡ଼ିଆ ମିଳିବ। ଏବଂ ମୁଁ ତୁମକୁ ଯଦି କହିବାକୁ ଚାହିଁବି, ତମେ ଇଣ୍ଡିଆର ଯେଉଁ ଷ୍ଟେଟ୍ ଗୁଡ଼ାକ ଅଛି, ସବୁ ଷ୍ଟେଟ୍ ଏବଂ ତାଙ୍କର ଯେଉଁ କ୍ୟାପିଟାଲ ଗୁଡ଼ାକ ଅଛି, ମ୍ୟାପିଂ କରିବା ଶିଖ। କେମିତି କରିବ ନା, ବୁକ୍ ଷ୍ଟୋର୍ରୁ ମ୍ୟାପ୍ ମିଳୁଛି, ଇଣ୍ଡିଆର ମ୍ୟାପ୍ ମିଳିଯିବ, ଫିଜିକାଲ ମ୍ୟାପ୍, ତାକୁ ଆଣିବ ଏବଂ ମ୍ୟାପିଂ କରିବ ଯେ କେଉଁ ଷ୍ଟେଟ୍ଟା କେଉଁ ପାଖରେ ଅଛି, ଏବଂ ତାର ତୁମର ଯେଉଁ କ୍ୟାପିଟାଲଟାକୁ ମନେ ରଖିବାକୁ ଚେଷ୍ଟା କରିବ। ତାହାଫଳରେ ଆମକୁ ଜଣା ପଡ଼ିଯିବ ଯେ ଆକ୍ଚୁଆଲି କେଉଁ ମାଉଣ୍ଟେନ୍ ରେଞ୍ଜ କେଉଁ ଷ୍ଟେଟ୍ରେ ଅଛି, କେଉଁ ଷ୍ଟେଟ୍ ତୁମର ନେବରିଂ କଣ୍ଟ୍ରି ସହିତ ବର୍ଡର୍ ସେୟାର କରିଛି, ଯେମିତି ପାକିସ୍ତାନ ସହିତ କେଉଁ କଣ୍ଟ୍ରି ଗୁଡ଼ାକ ବର୍ଡର୍ ସେୟାର କରିଛି, ଏଗୁଡ଼ାକ ଆଇଡ଼ିଆ ମିଳିବ। ସେକେଣ୍ଡରେ ରହୁଛି ତୁମର ଯେଉଁ କେଉଁ ଷ୍ଟେଟ୍ ଦେଇକି ରିଭର୍ ସବୁ ଯାଇଛି, ତାକୁ ଆଇଡ଼ିଆ ମିଳିବ। ଥାର୍ଡ଼ରେ ଆମେ ଯେତେବେଳେ ଡ୍ୟାମ୍ସ ଗୁଡ଼ାକ ବିଷୟରେ ଡିସ୍କସ୍ କରିବା, ଡିଫରେଣ୍ଟ ଟାଇପ୍ର, ଯେମିତି ଏନର୍ଜି ସେକ୍ଟର, ଯେତେବେଳେ ଆମେ ଏନର୍ଜି ରିସୋର୍ସ ବିଷୟରେ ଦେଖିବା ଯେ ନ୍ୟୁକ୍ଲିୟର୍ ପାୱାର ପ୍ଲାଣ୍ଟ କେଉଁଠି ଅଛି, ହାଇଡ୍ରୋ ପାୱାର ପ୍ଲାଣ୍ଟ କେଉଁଠି ଅଛି, ହେଲା? ଏଗୁଡ଼ାକ ବିଷୟରେ ଆଇଡ଼ିଆ ମିଳିବ। ପାର୍ଟିକୁଲାର ଷ୍ଟେଟ୍ ୱାଇଜ୍ ତୁମକୁ ମନେ ରଖିବାକୁ ପଡ଼ିବ। ତ ବର୍ତ୍ତମାନରୁ ତୁମେ ଧୀରେ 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 ଷ୍ଟଡି କର, ଟିକେ ହୋମୱାର୍କ କର। ସେ 2 ଟଙ୍କା ନେବ ଗୋଟେ ମ୍ୟାପ୍କୁ, ଆଣିକି ତୁମେ ଜେରକ୍ସ କରିପାରିବ, ବା ସେଗୁଡ଼ାକ 10-15ଟା ରଖ, ନହେଲେ ନିଜେ ଇଣ୍ଡିଆ ମ୍ୟାପ୍ ତିଆରି କରିକି ସେଥିରେ ପ୍ରାକ୍ଟିସ୍ କର, ବୁଝିହଉଛି? ଏସବୁ କର, ତାହେଲେ ଯାଇକି ତୁମର ମାନେ ମେମୋରାଇଜ୍ ହେବ ସବୁ ଜିନିଷ ଗୁଡ଼ାକ। କେବଳ ପଢ଼ିବା ବୁଝିବାଟା ଇମ୍ପୋର୍ଟାଣ୍ଟ ନୁହଁ, ତା ସହିତ କିଛି ମନେ ରଖିବା ବି ଇମ୍ପୋର୍ଟାଣ୍ଟ, ଯାହାକୁ ନେଇକି ତୁମେ କ'ଣ କରିପାରିବ, ଏକ୍ସାମରେ ଇମ୍ପ୍ଲିମେଣ୍ଟ କରିବ। ଏବଂ ଖାଲି ପଢ଼ିଦେଲି, ବୁଝିଗଲି, ହେଇଗଲା, ଦ୍ୟାଟ୍ସ ନଟ୍ ଏନଫ୍, ବୁଝିଲା? ତ ଆଶା କରୁଛି ସମସ୍ତଙ୍କୁ ଏଇ କଥା ଗୁଡ଼ାକ ଫଲୋ କରିବ ଏବଂ ଆଗକୁ ସକ୍ସେସ୍ ନିହାତି ମିଳିବ, ସେଇ ଆଶାରେ ପାଠ ପଢ଼, ହେଲା? ତ ଧନ୍ୟବାଦ ସମସ୍ତଙ୍କୁ, ଆଜିର କ୍ଲାସ୍କୁ ଏଟେଣ୍ଡ କରିବା। ଗୁଡ୍ ନାଇଟ୍ ଏଭ୍ରିୱାନ୍।